ଆମେ 300 ଗ୍ରାମ ଲଙ୍କା ନେଇଯିବା। ତାକୁ ୱାନ୍ ବାଇଟ୍ ଯେମିତିକା କାଟିଦେବା। ୱାନ୍ ବାଇଟ୍ ଯେମିତିକା ଆସ୍ତେ ଆସ୍ତେ ତାକୁ ସବୁ କାଟିଦେବା। ଗୋଟେ ବାଇଟ୍ ଯେମିତିକା କାଟିଦେବା। କଞ୍ଚା ଲଙ୍କାକୁ ଗୋଟେ ବାଇଟ୍ ଯେମିତିକା କାଟିଦେବା, ତା ଡେମ୍ଫ ସବୁ ଫୋପାଡ଼ି ଦେବା। ଠିକ୍ ଅଛି। ଲଙ୍କା ସବୁ ଫୋପାଡ଼ି ଦେବା, ଓକେ। କୁକୁର ଖାଇବା। ହଁ? ଆମେ ଖାଇବା। କୁକୁର ଖାଇବା? ହଁ, ଖାଇବା। କୁକୁର। କୁକୁର। ନା। ହଁ? ଲଙ୍କା ଖାଇବା। କୁକୁର ଖାଇବା। ହୁଁ। ଲଙ୍କା। ହୁଁ। କୁକୁର। ଆଖି ପଡ଼ିବ। ଅଲମୋଷ୍ଟ ହଁ, ଆମର 300 ଗ୍ରାମ ଲଙ୍କା କଟା ସରିଗଲାଣି। ଦେଖନ୍ତୁ, ଗୋଟେ ବାଇଟ୍ ହିସାବରେ ଆପଣ କାଟିବେ। ବର୍ତ୍ତମାନ ଆମ ଲଙ୍କା ଦେଖନ୍ତୁ କେଉଁ ସାଇଜ୍ରେ ୱାନ୍ ବାଇଟ୍ ବାଗିଆ ଆମର କାଟି ଦେଇଛୁ। ତାପରେ ନେକ୍ସଟ ପ୍ରୋସେସ୍ ଆମେ କରିବା। ଦେଖନ୍ତୁ, ବର୍ତ୍ତମାନ ସେଥିପାଇଁ ମୁଁ ନେଇଛି ପାଞ୍ଚଟି ଲେମ୍ବୁ। ଦେଖନ୍ତୁ, ପାଞ୍ଚଟି ଲେମ୍ବୁ। ବର୍ତ୍ତମାନ ଆକୁ କାଟିଦେବା ସାଇଜ୍ କରିକି। ବର୍ତ୍ତମାନ ଗୋଟେ ବାଉଲରେ ମୁଁ ଲେମ୍ବୁ ଚୁପୁଡ଼ି ଦେବି। ମୁଁ ଡାଇରେକ୍ଟ ପକାଇ ପାରିଥାନ୍ତି, କେବଳ ଆପଣମାନଙ୍କ ପାଇଁ, ମାନେ 300 ଗ୍ରାମ ଲଙ୍କାରେ କେତେ ଲେମ୍ବୁର ରସ ଲାଗିବ, ସେଥିପାଇଁ ଗୋଟେ ବାଉଲରେ ଫାଷ୍ଟ ମୁଁ ନେଇଯାଉଛି। ଏ ଯେଉଁ ଲେମ୍ବୁ ଚୋପା ରହିଲା, ଏଥିରେ ବି ଆଚାର ହେବ। ଯଦି ଆପଣମାନେ କହିବେ, ଏ ଲେମ୍ବୁ ଚୋପାରେ ବି ମୁଁ ଆପଣଙ୍କୁ ରେସିପି ଦେଖେଇଦେବି। କମେଣ୍ଟରେ ଦେଖେଇଲେ ମୁଁ ଲେମ୍ବୁ ଚୋପାରେ ବି ଆଚାର ଜାଣିଛି, ସେଗୁଡ଼ା ବି ଆପଣଙ୍କୁ ଜଣେଇବି। ଏ ଲେମ୍ବୁ ଚୋପା ଗୁଡ଼ା ମୁଁ ସବୁ ସାଇଜ୍ କରି ରଖୁଛି। ଏ ଲେମ୍ବୁ ଚୋପା ଗୁଡ଼ା ମୁଁ ସବୁ ସାଇଜ୍ କରି ରଖୁଛି। ଏଥିରେ ବି ଆଚାର କରିପାରିବି। ସେଗୁଡ଼ା ରଖିଦେବା। ଦେଖନ୍ତୁ, ଇଏ ଅଲମୋଷ୍ଟ ୱାନ୍ ଥାର୍ଡ଼ କଟୋରରେ ଆମର ଇଏ ହେଇଗଲା ଲେମ୍ବୁ ରସ। ଆକୁ ଚାରି କର ଦେଇକି ଏମିତି ପକାଇଦେବେ। ଓକେ, ଏ ପୁରା ଲେମ୍ବୁ ରସ ପଡ଼ିଗଲା। ଆଚାରରେ ଟିକେ ଅଧିକା ସବୁବେଳେ ଲୁଣ ପଡ଼େ, ସେଥିପାଇଁ ଲୁଣ ଟିକେ ତୁମ ହିସାବରେ ଦେଖିକି ଲୁଣ ପୁରା ଭଲକିନି ପକାଇଦେବେ। ମୁଁ ଆ ଦେହରେ ଆଉ ଟିକେ ଲୁଣ ନେବି, କାରଣ ବୋଧେ ଲୁଣ ମୋତେ ଭଲ ଲାଗେ ଆଚାରରେ। ବର୍ତ୍ତମାନ ଲୁଣ ପଡ଼ିଗଲା। ତାପରକୁ ଆକୁ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ, ଦେଖନ୍ତୁ, ମୁଁ ଯେମିତି ମାନେ ଆକୁ ଗୋଟେ ଗୋଟେ ମିଶେଇକି, ଗୋଟେ ଗୋଟେ ଲଙ୍କା ଯେମିତି ଆ ଭିତରେ ପଶିବ, ଭିତରକୁ ଯିବ, ସେଇ ଟାଇପ୍ର ଆପଣ ଆକୁ ଗୋଳେଇ ଦେବେ ଫାଷ୍ଟ। ଆହା, ବାସ୍ନା ଏବେଠାରୁ ଏତେ ଡେଲିସିୟସ୍ ହେଉଛି ନା, ମୋତେ ବର୍ତ୍ତମାନ ଆକୁ ସବୁ ଖାଇଦେବାକୁ ଇଚ୍ଛା ହେଉଛି। ମୋ ପାଟିରୁ ସତ କହିବାକୁ ଗଲେ ନାଳ ବି ବୋହି ପଡ଼ୁଛି। ଏ ଦେଖନ୍ତୁ, ଭଲ ଭାବରେ ଲୁଣ ଆଉ ଲେମ୍ବୁ ମିଶିଗଲାଣି। ଓକେ, ଆକୁ ବର୍ତ୍ତମାନ ଗୋଟେ ସାଇଡ଼୍ରେ ଘୋଡ଼େଇକି ରଖିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। ସେଥିପାଇଁ ସେଥିରେ ବର୍ତ୍ତମାନ ଆଚାର ପାଇଁକା ମସଲା ପ୍ରସ୍ତୁତ କରିବା। ସେଥିରେ ଆମେ ପାଖାପାଖି ନେଇଗଲେ ଆଉ ସୋରିଷ ଗୋଟେ କପ୍, ପାନ ମଧୁରୀ ଗୋଟେ କପ୍, ଟିକେ କମ୍ ନେବେ ପାନ ମଧୁରୀ। ଆକୁ ଟିକେ ଭାଜିଦେବା। ବେଶୀ ଭାଜିବାନି। ଆର ଯେମିତି ଯେଉଁ ଜଳୀୟ ଅଂଶ ଯେମିତି କମିଗଲା ବାଗିଆ, ଟିକେ ଉଷୁମ ହେଲା ଯାକେ ଭାଜିବା। ଆକୁ ଯେମିତି ହାତରେ ଉଷୁମ କରି ହେଉଥିବ, ସେଇ ଟାଇପ୍ର ଆକୁ ଆମେ ଭାଜିଦେବା। ହାତରେ ଧରି ହେଉଥିବ, ସେଇଟା ଟିକେ ଜଷ୍ଟ ଉଷୁମ କରିକି ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇ ତାକୁ ଗୋଟେ ଶୁଖିଲା ପାତ୍ରରେ ଶୁଖେଇବାକୁ ଛାଡ଼ିଦେବା କିଛି ସମୟ, 5 ମିନିଟ୍ ପାଇଁକା। ଆମର ଆଚାର, ଲଙ୍କା ଆଚାର ପାଇଁକା ଅଲରେଡ଼ି ସବୁ ମସଲା ଆମର ହେଇସାରିଛି, ଭଜା ସରିଛି। ଖାଲି ଆମେ ଲାଷ୍ଟକୁ ଟିକେ ମେଥି, ମେଥି ବେଶୀ ନୁହଁ। ଦେଖନ୍ତୁ, ମେଥି ପୁରା କମ୍ ପରିମାଣରେ, ନହେଲେ ପିତା ହେଇ ଲାଗିବ। ମେଥି ଏତିକି, ତାକୁ ଟିକେ ଅଲଗା ଭାଜି ନେବେ। ଓକେ, ତାକୁ ଜଷ୍ଟ ଟିକେ ଭାଜିବାକୁ ପଡ଼ିବ ମେଥିକୁ। ମସଲା ବର୍ତ୍ତମାନ ଆମେ ଭାଜିକି ରଖିଦେଇଛେ। ବର୍ତ୍ତମାନ ମସଲାକୁ ଫେସିବା ପୂର୍ବରୁ ଆଉ ଗୋଟେ କାମ କରିଦେବା। ସୋରିଷ ତେଲକୁ ଆମେ ଫାଷ୍ଟ ସୋରିଷ ତେଲକୁ ଗରମ କରିବା। ମନେ ରଖିଥିବେ, କୌଣସି ବି ଆଚାର କଲାବେଳେ ସ୍ପେଶାଲ ସୋରିଷ ତେଲ ହିଁ ନେବେ। ଯେତେ ଭଲ କଡ଼ା ସୋରିଷ ତେଲ ହେବ ସେତେ ବଢ଼ିଆ। ଆଉ ସୋରିଷ ତେଲକୁ ପୁରା ଧୂଆଁ ଉଠିଲା ଯାଏଁ ତାକୁ ଗରମ କରିବେ। ମସଲା ଦେଖନ୍ତୁ ପୁରା ଥଣ୍ଡା ହେଇଗଲାଣି ଆଉ ପୁରା ଡ୍ରାଏ ବି ହେଇଗଲାଣି, ଆଉ ଯେଉଁ ଜଳୀୟ ଅଂଶ ପୁରା ସରିଯାଇଛି। ବର୍ତ୍ତମାନ ତାକୁ ଆମେ ପେଶିବାକୁ ନେବା। ଏକରେ ଦେଖନ୍ତୁ ଆମ ତେଲରୁ ପୁରା ଧୂଆଁ ବାହାରିଗଲାଣି, ମାନେ ତେଲ ପୁରା ଗରମ ହେଇଗଲାଣି, ସୋରିଷ ତେଲ ପୁରା ଗରମ ହେଇଗଲାଣି, ଫୁଟିଲାଣି, ତା ଦେହରୁ ଧୂଆଁ ବାହାରିଲାଣି। ଆମେ ଆକୁ ବର୍ତ୍ତମାନ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ସରିଛି। ଦେଖନ୍ତୁ, ଇଏ ଦେଖନ୍ତୁ ପୁରା ପେଶି ହେଇନି, ଅଧା ଅଧା ପେଶି ହେଇଥିବ। ଏମିତି କାହିଁ ଭଲ ଦେଖନ୍ତୁ, ଏ କ୍ୱାଲିଟିଟା ଦେଖନ୍ତୁ, ଏଇ ଟାଇପ୍ର ଫେସିବେ। ପୁରା ଫେସି ଦେଲେ ଆର୍ ଭଲ ଲାଗିବନି। ଏଇ ଟାଇପ୍ର ଅଧା ଅଧା ପେଶା ହେଇଯାଇଥିବ। ବର୍ତ୍ତମାନ 15 ମିନିଟ୍ ଆମର ହେଇଗଲାଣି, ଲଙ୍କାକୁ ଇଏ ପୁରା ନରମ ହେଇଗଲାଣି। ଓକେ, ବର୍ତ୍ତମାନ ସେ ଯେଉଁ ମସଲା ଫେସିଥିଲେ ତା ଦେହରେ ଅଳ୍ପ ଅଳ୍ପ କରିକି ଆମେ ୟାକୁ ମିଳେଇବା। ଭଲ ଆମର ମସଲା ଭଲ ହେଇକିନି ମିକ୍ସ ହେଇଗଲା। ଏଥିରେ ବର୍ତ୍ତମାନ ଆମେ ପକାଇବା ହଳଦୀ, ଛୋଟ ଚାମଚ, ଯେଉଁ ଛୋଟ ପ୍ଲାଷ୍ଟିକ୍ ଚାମଚରେ 3-4 ଚାମଚ ହଳଦୀ ପକାଇଦେବା। ତାପରେ ଆମେ ପକାଇବା କସ୍ତୁରୀ ମିର୍ଚ। କସ୍ତୁରୀ ମିର୍ଚ ରାଗ ହେବନି, ଆକ୍ଚୁଆଲି ଆମ ଅଲରେଡ଼ି ସେ ରାଗ ଆଚାର ରାଗ ହେବନି। ତାପରେ ତାକୁ ଭଲସେ ମିଳେଇଦେବା। ଏଥିରେ ବର୍ତ୍ତମାନ ଲଙ୍କା ଆଉ ହଳଦୀ ଭଲ ଭାବରେ ମିଶି ଆମ ତେଲ ଦେଖନ୍ତୁ ପୁରା ଥଣ୍ଡା ହେଇଯାଇଛି। ଯେଉଁ ତେଲ ଇଏ କରିଥିଲେ ପୁରା ଥଣ୍ଡା ହେଇଯାଇଛି। ତାକୁ ବର୍ତ୍ତମାନ ଏଥିରେ ସବୁ ଆରାମସେ ପକାଇଦେବା। ତେଲ ଏଥିରେ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଅଲମୋଷ୍ଟ ତା ଦେହରେ ପୁରା ମିଶିଗଲାଣି। ବର୍ତ୍ତମାନ ଆଚାର ଅଲମୋଷ୍ଟ ରେଡ଼ି ହେଇଗଲା। ଆକୁ ଯଦି ଆମେ ବେଶୀ ଦିନ ରଖିବାକୁ ଚାହିଁବା, ତା ଦେହରେ ଗୋଟେ ଲାଷ୍ଟ ଜିନିଷ ଆଡ଼୍ କରିବା। ସେ ଜିନିଷଟା ହେଉଛି ଭିନେଗାର। ଗୋଟେ କପ୍ ଯେମିତିକା ଭିନେଗାର ଆ ଦେହରେ ଆମେ ଆଡ଼୍ କରିନେବା। ଭିନେଗାର ଆଡ଼୍ କରିବା ଫଳରେ, ଆଡ଼୍ କରିକି ଭଲ ଭାବରେ ମିଶାଇ ଦେବା। ଭିନେଗାର ଆଡ଼୍ କଲେ ଏଇ ଜିନିଷଟା ଫାଇଦା ହେବ ଯେ ଇଏ ଆପଣଙ୍କର ବର୍ଷେ ବର୍ଷେ ଧରିକି ଆଚାରଟା ଷ୍ଟୋରେଜ୍ ହୋଇପାରିବ। ଯଦି ଆପଣ ସାଙ୍ଗେ ସାଙ୍ଗେ ଆଚାର ବନେଇକି ଖାଇଦେବାକୁ ଚାହୁଁଛନ୍ତି, ତାହେଲେ ଭିନେଗାର ନ ଡାଳିଲେ ବି ଚଳିବ। ତ ଭିନେଗାର ଯଦି ଡାଳିବେ, ଆମର ଆଚାରଟା ବେଶୀ ଦିନ ଲାଷ୍ଟିଂ କରିବ। ଆର ସ୍ମେଲ୍ଟା ବର୍ତ୍ତମାନ ଯେମିତି ଗାଉଛି, ଆପଣଙ୍କୁ ମାନେ ମୁହଁରୁ ପାଣି ଆସିଯିବ। ତ ବର୍ତ୍ତମାନ ଆକୁ ଆପଣ ଆଚାର ଖାଇପାରିବେ। ଆକୁ ଯେତେ ଦିନ ରଖିବେ, ଆ ଟେଷ୍ଟଟା ସେତେ ବଢ଼ି ଚାଲିବ। ଓକେ, ଆପଣଙ୍କର ଆଚାର ଅଲମୋଷ୍ଟ ହେଇଗଲାଣି। ଆପଣ ଯଦି ଏମିତିକା ଭିଡ଼ିଓ ଆହୁରି ଚାହୁଁଛନ୍ତି, ତ ଆମକୁ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆମେ ଏମିତିକା ଭିଡ଼ିଓ ଆପଣଙ୍କୁ ଆହୁରି ଆଣିକି ପହଞ୍ଚେଇ ଦେବୁ।